नमस्कार अर्गस बिग ब्रेकिंग को स्वागत करुछि मुनिबे दादश बंधु आमे बिग एक्सपोज करबा को जाउछु जे सौम्य रंजन मृत्यु मामला रे गोटिए परे गोटिए नुवा तथ्य सामना को आसुछि आ सागातिक अभिजो गणछति सौम्य रंजन को बापा जी रहछति अभिराम बा पात्र से कहउछति जे सौम्य को मृत्यु पछरे पूरा जंगल विभाग रो हाथ अछि ओ चेर मंत्री को कार्यालय को लंबिछि अर्थात जो जंगल मंत्री जे रहछति विक्रम केसरी आरोप ताको कार्यालय पछत पूरा चेर लंबिछि ओ कथा आलोचना आउछि जे डीएफओ जे रहछन्ति संग्राम केसरी बेहरा डीएफओ तांको सहित बारंबार जे वार्तालाप करथले से होछन्ति मंत्री को पीएससी रहछन्ति तांको ताकर पूरा वार्तालाप होथला एवं रात रात जते बेर तांको बदली करा कला यारी मधे अनेक प्रश्न आसुछि आ सबटु बडो कथा आउछि जा सौम्यरंजन परिवार को अभिजोग विशेष कर सौम्यरंजन को बापा अभिराम महापात्र जो अभिजोग करुछन्ति जे सौम्य को मारिबा पई मिलित भावे षड्यंत्र होइछि आ घटना पछरे मंत्री को कार्यालय हाथ रहिछि तेणु मंत्री इस्तफा दियंतु या सहित डीएफओ को सस्पेंड करा जाऊ डीएफओ संग्राम केसरी बेरा को सस्पेंड करा जाऊ आ जे रहिछन्ति जंगल विभाग मंत्री विक्रम केसरी आरुख से इस्तफा दियंतु ए अभिजोग करुछन्ति सौम्यरंजन को बापा अभिराम महापात्र तेबे जदि देखिबे जे एहा पूरा घटना पछरे मंत्री को कार्यालय हाथ रहिछि एवं जेते बेले जे रहिछन्ति मंत्री को पीएस तांकु जेते बेले रातराति बदली करा जाउछि आ कुआ जाउछि जे डीएफओ को सहित से रातराति फोन रे वार्तालाप करथले वर्तमान चर्चा आलोचना आउछि कोन अभिजोग आनिछन्ति सौम्यजन को बापा प्रतिक्रिया सुनियो एनो देखन त आमे मूलुरु आज कि एतो बोले दिन हलाली मो पो मृत्युवरण कलाली पुलिस बती दिन है कि ना क्राइमब्रांच करेणु डीएफओ आज पुराणा सचिव थे प्लस मंत्री मोबाइल स्विच करा जाऊ एवं डिपार्टमेंट पूरा मंत्रालय यार संपुक्त आउ मंत्री ये क्राइमब्रांच पाखर पहुँची पार कि जेहेतु कैबिनेट नवीन पट्टनायक मंत्री तेणु ये मंत्री यदि नैतिकता इस्तफा दिंतु तदंतर साय्य करूँ डीएफओ को सस्पेंड करूँ एवं विद्या भारती अरेस्ट करूँ जी या नक तेणु आम पूरा ये क्राइम ब्रांच पर भरोसा तुटी जा तेणु सीबीआई इनक्वारी कराऊ तेणु ये गोटे प्रशासन से चल नवीन सरकार तेणु आमको न्याय दरकार तेणु जदि क्राइम ब्रांच ये डीएफओ मोबाइल से पूर्वतन सचिव मोबाइल आउ मंत्री विक्रम आरुख मोबाइल जांच करा जाऊ मंत्री निज सुई थारे पदर इस्तफा दिखे जेहेतु ना न्यायला ये की भावमूर्ति नवीन पट्टनायक मुझे बुझीपी 302 दफा माने कौन भैल्यू कौन 120 बी दफा भैल्यू कौन ये पुलिस कहूँ घर पचारिक आसू सियाड़ कर तेणु साधारण गोटे किसी कम है पुलिस टाक बांधि नहीं थाना बसूँ ये 302 दफा लगेगा कौन पर विद्या भारती डीएफओ को आरेस्ट कराऊनि से रुषिया को तेणु क्राइमब्रांच तुरंत ये विद्या भारती डीएफओ आ रुषिया को तुरंत आरेस्ट करूँ आम जानमु विश्वास अच्छी नवीन पट्टनायक सरकार ठीक अच्छी तेणु जे ये कथा से मंत्री पूरा संपुक्त अच्छी जंगल विभाग मंत्री से पदर इस्तफा दिंतु नचे तो डीएफओ को सस्पेंड करी तदंतर साय्य करूँ आउ ना को सीबीआई इनक्वारी करने आम तो दावी सीबीआई इनक्वारी दे दिंतु सीबीआई इनक्वारी हेल्ले जना पड़ सतमित ये क्राइम ब्रांच कौन से मंत्री पाखर पहुँची पार आमको विश्वास होनी तेणु आपको सीबीआई इनक्वारी कराऊ जब मानविकता था मंत्री जदि पुओटे मरी जाता सी कौन करते मेडिकल को नहीं था ना जवानबंदी नहीं था ये कौ भारतीय संविधान अच्छी आमको कौन पर जंगल विभाग जनइलानी से जिलापाल उपस्थित है सी कौन पर जनइले पुलिस बाला कौन पर जनइले ये मिलित भाव में षड्यंत्र करो पु को मार पूरा मंत्री हाथ अच्छी तेणु क्राइम ब्रांच यू तदंत बंद करदे आमको माननीय मुख्यमंत्री जी मानविकता अच्छी से सीबीआई कर दिंतु एटा सीबीआई ये होची संगतिक अभिजोग जानुछंती अभिराम महापात्र सौम्यरंजन को बापा सीधा सड़क कहउछंती जे क्राइम ब्रांच उपरे कोटना कोटी तक भरोसा पाउनी दीर्घ दिन विलंब रे क्राइम ब्रांच जते बेले जेरा करुछि आ विशेष करी मंत्री को कार्यालय पर्यंत चेर लंबिछि से सीधा सड़क अभिजोग आनुछंती तेणु क्राइम ब्रांच निरपेक्ष तदंत करिबो त ताकु नै बड़ प्रश्न आसुछि आरिपत्रे सीबीआई को तदंत बार मानविकता दृष्टि दिया जाउ एक कथा मध्य से कहउछंती सीधा सड़क आलोचना करबा मो सहित मो सहयोगी अर्थात आम जी रहिछंती असोसिएट एडिटर शिवानंद दास आम सहित जोड़ शिवानंद पूरा घटना जदि आप देखिए सौम्यरंजन मृत्यु मामला वर्तमान पूरा राज्य में एक बड़ चर्चार विषय पलटुच्छे ये घटना गोटे परे गोटे नुआ तथ्य लगुच्छे यार मध्य जहाँ
ସୌମ୍ୟରଞ୍ଜନଙ୍କ ବାପା ଅଭିଯୋଗ ଆଣୁଛନ୍ତି ଯେ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏ ଚେର ଲମ୍ବିଛି। ପୁରା ଲିଙ୍କକୁ ଆପଣ କିଭଳି ଦେଖୁଛନ୍ତି? ଦେଖନ୍ତୁ ନିବେଦିତା, ସିଧାସଳଖ ଗୋଟିଏ ଘଟଣା କୁହାଯାଇପାରିବ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଯେତିକି ଦିନ ବିତୁଛି ଏହାକୁ ନେଇ ବିବାଦ ସେତେ ଉଗ୍ର ରୂପ ଧାରଣ କରୁଛି। କାରଣ ଗୋଟିଏ କଥା କହିପାରିବା ଯେ ଏହି ଘଟଣାରେ ସିଧାସଳଖ ଯିଏ ଅଛନ୍ତି ରାଜ୍ୟ ସରକାରଙ୍କ ପାୱାରଫୁଲ୍ କ୍ୟାବିନେଟ୍ ମିନିଷ୍ଟର ଯିଏ ଅଛନ୍ତି, ଯାହାକୁ କୁହାଯାଏ ବିକ୍ରମ କେଶରୀ ଆରୁଖ, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ପୂର୍ବରୁ ମଧ୍ୟ ତାଙ୍କ ବାପା ସଙ୍ଗୀନ ଅଭିଯୋଗ ଆଣିଥିଲେ। କିନ୍ତୁ ଗୋଟିଏ କଥା, ଆଜି ଯେପରି ଅଭିଯୋଗ ଆଣିଛନ୍ତି ଯିଏ ଅଭିରାମ ମହାପାତ୍ର ଅଛନ୍ତି, ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା, ନିଶ୍ଚିନ୍ତ ଭାବେ ଏହା ଗୋଟିଏ ସଙ୍ଗୀନ ଘଟଣା। କାରଣ ଗୋଟିଏ ଘଟଣା କୁହାଯାଇପାରିବ, ଯେତେବେଳେ ସିଧାସଳଖ ସେ ଅଭିଯୋଗ କରୁଛନ୍ତି ଯେ ଏହି ଘଟଣାରେ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୃକ୍ତ ଅଛି, ଅର୍ଥାତ୍ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଦପ୍ତରରେ ଥିବା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଡିଏଫ୍ଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପ୍ରକାର ଏହି ଘଟଣାରେ ସମସ୍ତେ ସମ୍ପୃକ୍ତ ଥିବା ସେ ଅଭିଯୋଗ କରୁଛନ୍ତି। ଅର୍ଥାତ୍ ତାଙ୍କ ପୁଅକୁ ମାରିଦେବା ପାଇଁ ଏକ ପ୍ରକାର ମିଳିତ ଷଡ଼ଯନ୍ତ୍ର କରାଯାଇଥିବା କଥା ଆଜି ଯେ ଅଭିରାମ ମହାପାତ୍ର ଅଭିଯୋଗ ଆଣିଛନ୍ତି, ନିଶ୍ଚିନ୍ତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ ଆପଣ ଜାଣିଛନ୍ତି ଯିଏକି ବିକ୍ରମ କେଶରୀ ଆରୁଖ ଜଙ୍ଗଲ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର ଯିଏ PS ଥିଲେ 12 ବର୍ଷ ଧରି ତାଙ୍କ ସହିତ କାର୍ଯ୍ୟ କରି ଆସୁଥିଲେ, ତାଙ୍କୁ ରାତି ଅଧିଆ ବଦଳି କରାଗଲା। ଅର୍ଥାତ୍ ମନ୍ତ୍ରୀ ମଧ୍ୟ ଜାଣିପାରିଲେ ନାହିଁ ତାଙ୍କୁ ରାତି ଅଧିଆ କୋରାପୁଟକୁ ବଦଳି କରାଗଲା। ତେବେ ତାଙ୍କୁ କ'ଣ ପାଇଁ କୋରାପୁଟ ବଦଳି କରାଗଲା ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିଥିଲା। ସେତେବେଳେ ମଧ୍ୟ ବିବାଦକୁ ଆସିଥିଲେ ଏବଂ ଚର୍ଚ୍ଚା ହେଉଥିଲା। ଯେତେବେଳେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି, ତାଙ୍କୁ ମଧ୍ୟ ଜେରା କରାଯିବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ଗଲେ ଘଟଣାର ତଦନ୍ତ ଯେବେଠାରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆରମ୍ଭ କରାଯାଇଛି, ଘଟଣାରେ ପାଖାପାଖି 18 ଜଣଙ୍କୁ ଜେରା କରାସାରିଲାଣି, ପ୍ରତ୍ୟେକ ଦିନ ଜେରା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଏହି ଘଟଣାରେ କାହାକୁ ଗିରଫ କରାଯାଇପାରିଲା ନାହିଁ। ଏହି ଘଟଣାରେ ଯେପରି ଭାବେ ସଙ୍ଗୀନ ଦଫା ଲାଗିଛି, ସେ ସଙ୍ଗୀନ ଦଫା ଯେପରି ଭାବେ କାର୍ଯ୍ୟକାରୀ ହେବା କଥା ତାହା ମଧ୍ୟ ହୋଇନାହିଁ। ନିବେଦିତା, ଆପଣ ଦେଖନ୍ତୁ ପ୍ରଥମରୁ ଘଟଣା ଉପରେ ନଜର ରଖନ୍ତୁ। ଯେତେବେଳେ ଗଜପତିର ତତ୍କାଳୀନ SP ତପନ ପଟ୍ଟନାୟକ ଥିଲେ, ସେ ହିଁ ପ୍ରଥମରୁ ବିବାଦକୁ ଆସିଛନ୍ତି। କାରଣ ସେ ହିଁ ପ୍ରଥମରୁ ଯେଉଁ କଥା ଅଭିଯୋଗ ଆସୁଥିଲା ଲିପାପୋତା କାମରେ ଲାଗିଥିଲା ପୋଲିସ। ସିଧାସଳଖ କହିବାକୁ ଗଲେ ଗଜପତି ପୋଲିସ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। କାରଣ ଯିଏ ଥିଲେ ତଦନ୍ତକାରୀ ଅଧିକାରୀ ହୁଅନ୍ତୁ, ଆଉ SP ଯିଏ ତପନ ପଟ୍ଟନାୟକ ଥିଲେ, ଯିଏକି ପୂର୍ବତନ SP, ତାଙ୍କ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଅଭିଯୋଗ। କାରଣ ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା, DFO ଯିଏ ଅଛନ୍ତି ସଂଗ୍ରାମ କେଶରୀ ବେହେରା, ତାଙ୍କର ପ୍ରତିକ୍ରିୟା ନେଲାବେଳେ ସିଧାସଳଖ ସେ କ୍ଲିନ୍ ଚିଟ୍ ଦେଇଥିଲେ ଏବଂ କହିଥିଲେ ଯେ ଏହି ଘଟଣାରେ DFOଙ୍କର କୌଣସି ସମ୍ପୃକ୍ତି ନାହିଁ। ଯେତେବେଳେ ଏହି ଘଟଣାକୁ ନେଇ ପରିବାର ପକ୍ଷରୁ ଚାପ ପଡ଼ିଥିଲା, ତାପରେ ସିଧାସଳଖ ୟୁଟର୍ନ ଦେଇଥିଲେ ଯିଏକି ତପନ ପଟ୍ଟନାୟକ, ଏବଂ କହିଥିଲେ ଯେହେତୁ ପରିବାର ପକ୍ଷରୁ ଏକ ହତ୍ୟା ଅଭିଯୋଗ ଅଣାଯାଇଛି, ତେଣୁ ଘଟଣାର ତଦନ୍ତ ଚାଲିଛି, ଏହି ଘଟଣାରେ କିଏ ସମ୍ପୃକ୍ତ ଅଛନ୍ତି ତାଙ୍କ ନାଁ କୁହାଯାଇପାରିବ ନାହିଁ। ପ୍ରଥମରୁ ହିଁ ଏହି ଘଟଣାର ବିବାଦକୁ ଆସିଛି ଗଜପତି ପୋଲିସ। ଆଉ ବର୍ତ୍ତମାନ ଯେଉଁ କଥା ଆସିଛି ମନ୍ତ୍ରୀଙ୍କ କାର୍ଯ୍ୟାଳୟ, କାରଣ ଯେତେବେଳେ ମନ୍ତ୍ରୀଙ୍କର ଯିଏ 12 ବର୍ଷ ଧରି ତାଙ୍କର କାର୍ଯ୍ୟ କରୁଥିଲେ PS ଯିଏ ଥିଲେ, ସିଏ ମଧ୍ୟ ବଦଳି ହୋଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯାହାକି ସୌମ୍ୟରଞ୍ଜନଙ୍କ ପିତା ଅଭିରାମ ମହାପାତ୍ର ଯେଉଁ ଅଭିଯୋଗ ଆଣୁଛନ୍ତି, ମନ୍ତ୍ରୀ ବିକ୍ରମ କେଶରୀ ବେହେରା DF ସେଙ୍ଗର, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସଂଗ୍ରାମ ବେହେରା ଏବଂ ଯିଏ ଥିଲା ତାଙ୍କର PSO ଦୀପ୍ତିକାନ୍ତ ବେହେରା, ତାଙ୍କର ମୋବାଇଲ କଲ୍ ଯାଞ୍ଚ ହେବାର ଆବଶ୍ୟକତା ରହିଛି। ଏକ୍ଜାକ୍ଟଲି ଶିବାନନ୍ଦ, ଆଉ ଗୋଟେ କଥା ମଧ୍ୟ କହି ରଖିବାକୁ ଚାହିଁବି। ଆପଣ ଯେମିତି କହୁଥିଲେ ଦୀପ୍ତି ରଞ୍ଜନ ବେହେରା ଯିଏ ରହୁଛନ୍ତି ବରିଷ୍ଠ OS ଅଫିସର, ଦୀର୍ଘ 12 ବର୍ଷ ଧରି ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ସେ କାମ କରୁଥିଲେ, ଆଉ ରାତାରାତି ତାଙ୍କୁ ବଦଳି କରାଯିବା ଇଏ ନିହାତି ବଡ଼ କିନ୍ତୁ ସୃଷ୍ଟି କରୁଛି। ସଦାସଙ୍କ ଆମ ସହିତ ସିମିଳିଆରୁ ଆମ ପ୍ରତିନିଧି ମନୋଜ ଅଛନ୍ତି, ତାଙ୍କ ସହିତ ଅଭିରାମ ମହାପାତ୍ର ଯିଏ ରହିଛନ୍ତି, ସୌମ୍ୟରଞ୍ଜନଙ୍କ ବାପା ମଧ୍ୟ ଅଛନ୍ତି। ମନୋଜ, ଫେରିବେ ଆପଣଙ୍କ ପାଖକୁ। ତମାମ ଘଟଣାରେ ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସୁଛି। ଆରି ମଧ୍ୟରେ ପ୍ରଥମରୁ ଜିଲ୍ଲାପାଳଙ୍କ କଥା କୁହାଯାଉଥିଲା ଯେ ସେଦିନ ରାତିରେ ଯେଉଁ ଭୋଜି ହେଉଥିଲା ସେଥିରେ ଖୋଦ ଜିଲ୍ଲାପାଳ ଉପସ୍ଥିତ ଥିଲେ। ୟା ପରବର୍ତ୍ତୀ ସମୟରେ DFO ତ ପ୍ରଥମରୁ ଚର୍ଚ୍ଚାରେ, ଆଉ ଏବେ ଯେଉଁ ଖବର ଆସୁଛି ଯାହା ବାରମ୍ବାର ଅଭିଯୋଗ ଆଣୁଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଯେ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚେର ଲମ୍ବିଛି, ଜଙ୍ଗଲ ବିଭାଗର ପୁରା ସମ୍ପୃକ୍ତି ରହିଛି, ପୁଣି କ'ଣ ଅଭିଯୋଗ କରିବାକୁ ଚାହିଁବେ ତାଙ୍କ ବାପା? ତାଙ୍କ ବାପାଙ୍କ ରିଆକ୍ସନ ନିଅନ୍ତୁ। ତ ଦେଖନ୍ତୁ ନିବେଦିତା, ଆପଣ ଜାଣିଥିବେ ପାରଳାଖେମୁଣ୍ଡି SCF ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁକୁ ପାଖାପାଖି 1.5 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପରିବାର ଲୋକେ ନ୍ୟାୟ ପାଇପାରୁନାହାନ୍ତି। ଏବଂ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ଯାହା ପରିବାର ଲୋକେ ଅଭିଯୋଗ ସିଧାସଳଖ ଭାବେ ତାଙ୍କ ବୋଉ ବିଦ୍ୟାଭାରତୀ ଏବଂ DFO ଏବଂ ସ୍ଥାନୀୟ ରୁଷିଆଙ୍କ ଉପରେ ଆଣିଥିଲେ, ଏବଂ ପାରଳାଖେମୁଣ୍ଡି ପୋଲିସ ଦଫା ଲଗାଇ ତାଙ୍କ ନାମରେ ତଦନ୍ତ ଚଳାଇଥିଲା, କିନ୍ତୁ ମାସେରୁ ଉର୍ଦ୍ଧ୍ୱ ସମୟ ଧରି ତଦନ୍ତ ଚଳାଇବା ପରେ ବିଫଳ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପରିବାରଙ୍କ ଦାବି ଅନୁଯାୟୀ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିଥିଲା। କିନ୍ତୁ 1.5 ମାସ
ଭିତ୍ତିକରଣ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟା ଢିଲା ରହୁଛି। ତ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ଜଙ୍ଗଲ ବିଭାଗର ମନ୍ତ୍ରୀ ଏଥିରେ ସମ୍ପୃକ୍ତ ରହୁଛନ୍ତି ଏବଂ ତାଙ୍କ ଜଙ୍ଗଲ ବିଭାଗର ମନ୍ତ୍ରାଳୟ ମଧ୍ୟ ସମ୍ପୃକ୍ତି ରହୁଛନ୍ତି। ଏ ନେଇ ଯେତେବେଳେ ପରିବାର ଲୋକ ଅଭିଯୋଗ ଆଣିଥିଲେ ଜଙ୍ଗଲ ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ରାତାରାତି ଅନ୍ୟତ୍ର ବଦଳି କରାଯାଇଥିଲା, ଏ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଯଦି ମନ୍ତ୍ରାଳୟ ସମ୍ପୃକ୍ତି ରହୁଛି, କ୍ରାଇମ୍ବ୍ରାଞ୍ଚ କେମିତି ମନ୍ତ୍ରାଳୟ ପାଖରେ ପହଞ୍ଚିବ ଏବଂ ମନ୍ତ୍ରୀ କ୍ୟାବିନେଟ୍ ପାୱାରରେ ଅଛନ୍ତି, ତାଙ୍କୁ କେମିତି ମନ୍ତ୍ରୀ ଜେରା କରିବ, ସେ ନେଇ ମଧ୍ୟ ପରିବାର ଲୋକେ ପ୍ରଶ୍ନ ଉଠୁଛନ୍ତି। ଆମ ସହିତ ସୌମ୍ୟ ରଞ୍ଜନଙ୍କ ବାପା ଅଭିରାମ ବାବୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ସେ କ'ଣ କହୁଛନ୍ତି? ଆଜ୍ଞା, ଆପଣଙ୍କ ପୁଅ ସୌମ୍ୟ ରଞ୍ଜନର ମୃତ୍ୟୁକୁ ଦେଢ଼ ମାସ ପାଖାପାଖି ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ନ୍ୟାୟ ପାଉନାହାନ୍ତି। ଯାହା ଆପଣ ଅଭିଯୋଗ ଆଣୁଛନ୍ତି ଯେ ଖୁଦ୍ ଜଙ୍ଗଲ ମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରାଳୟଙ୍କର ବ୍ୟକ୍ତିଗତ ସଚିବ ଯିଏ ତାଙ୍କର ସମ୍ପୃକ୍ତି ରହୁଛି, କ'ଣ କହିବେ? ଦେଖନ୍ତୁ, ଆଜିକି 42 ଦିନ ହେଲା ମୋ ପୁଅ ଚାଲିଗଲାଣି। ଏ ସରକାର ବିଜୁ ନବୀନ ପଟ୍ଟନାୟକ ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀ ବିକ୍ରମ ଆରୁଖ ଜଙ୍ଗଲ ବିଭାଗର, ତାଙ୍କ ଘର ବରହମପୁର, DFO ସଂଗ୍ରାମ କେଶରୀ ବେହେରା ତା ଘର ବରହମପୁର, ମମତା ରାଣୀ ପଣ୍ଡା ତା ଘର ବରହମପୁର, ମୋ ପୁଅ ଗୋଟେ OFS ଅଫିସର, ସିଏ ଜଙ୍ଗଲ ବିଭାଗରେ ଚାକିରି କରିଥିଲା, ଆଜିକି ବର୍ଷେ ହେଲା। ତେଣୁ ତାଙ୍କର ଯେତେବେଳେ ଦୈବ ଦୁର୍ଘଟଣା ମରିଯାଆନ୍ତୁ ବା କିଏ ମାରିଦେବୁ ଯାହା ବି ହେଇଥିଲା, ମେଡ଼ିକାଲରେ ତାଙ୍କୁ ପାରଳାକ୍ଷମଣ୍ଡି ମେଡ଼ିକାଲରେ 3 ଘଣ୍ଟା କାଳ ପକେଇକି ରଖିଲେ, ସେ ମେଡ଼ିକାଲରେ କିଛି ନାହିଁ। କିନ୍ତୁ ସେଦିନ ଜିଲ୍ଲାପାଳ ଉପସ୍ଥିତ ଥିଲେ, DFO ଥିଲେ, ସେ ମମତା ରାଣୀ ପଣ୍ଡା ଥିଲା, ବିଦ୍ୟାଭାରତୀ ଥିଲା, OIC ବିବେକାନନ୍ଦ ସ୍ୱାଇଁ ଥିଲା, SDPO ଥିଲେ, ଆଉ ତହସିଲଦାର ଥିଲେ, ଡାକ୍ତର 2 ଜଣ ଥିଲେ, ଜଣେ 95% ପୋଡ଼ିଯାଇଛି, ତାର ଚିକିତ୍ସା ଆଗେ ନା ତାର ମୃତ୍ୟୁକାଳୀନ ଜବାନବନ୍ଦୀ ନେବେ, ଏକୁ କିଏ ଅର୍ଡ଼ର ଦେଲା, କାହିଁକି ଅର୍ଡ଼ର ଦେଲା? ଯଦି ଜିଲ୍ଲାପାଳ ଉପସ୍ଥିତ ଥିଲେ ସେଇଟା ଗୋଟେ ସାମାନ୍ୟ କଥା, ତାଙ୍କର ଗୋଟେ ସାଧାରଣ ଜ୍ଞାନ ଥିବା ଦରକାର। ତାର ଯଦି ଭାଇ ବନ୍ଧୁ କୁଟୁମ୍ବ କେହି ଜଣେ ଏଇଭଳିଆ ପରିସ୍ଥିତି ହେଇଥାନ୍ତା, ସିଏ ତାକୁ ଚିକିତ୍ସା କରିବା ପାଇଁ ଦେଇଥାନ୍ତେ ନା ତାର ଜମାନବନ୍ଦୀ ନେଇଥାନ୍ତେ? ଜମାନବନ୍ଦୀ ନେଇକି କଟକ କଲେ, କାହିଁକି ଦିଲ୍ଲୀ କରିଦେଲେନି? ମୁଁ ଏତିକି ଅନୁରୋଧ କରୁଛି, ସେ ଡିପାର୍ଟମେଣ୍ଟର ମନ୍ତ୍ରୀ ବିକ୍ରମ ଆରୁଖ ତା ନାଁ ମୁଁ ସିଧା ନେଉଛି। କ'ଣ ପାଇଁ ନା ସେଇ 12 ତାରିଖ ଦିନ ତାକୁ ଟ୍ରାନ୍ସଫର୍ ଅର୍ଡ଼ର ତାର ବାରିପଦାକୁ ହୋଇଥିଲା, ସେଇ 12 ତାରିଖ ଦିନ ତାକୁ ମାରୁଛନ୍ତି, ସେଇ 12 ତାରିଖ ଦିନ ରକ୍ତ ଚନ୍ଦନ ଗାଡ଼ି 2 ସିଜ୍ କରିଥିଲା, ସେଠିକାର ଯିଏ DFO ସିଏ ମନ୍ତ୍ରୀର ପୁରା ଘନିଷ୍ଠ, ମୋ ପୁଅ ଗାଡ଼ି ଅଟକେଇବ, କିନ୍ତୁ DFO ତାକୁ ସେ ଗାଡ଼ିବାଲା କତିରୁ ପଇସା ନେଇକି ମନ୍ତ୍ରୀକୁ କୁଟା ଦିଏ, କୋଟି କୋଟି ଟଙ୍କା ଜଙ୍ଗଲ ବିଭାଗର। ଏ କଥା କ'ଣ ନବୀନ ପଟ୍ଟନାୟକ ଜାଣିନି? ଗୋଟେ ଗରିବ ଲୋକ ତା ପୁଅକୁ କେତେ କଷ୍ଟ କରିକି ସେ ପାଠଶାଠ ପଢ଼େଇକି OFS କରିବା କ'ଣ ଆମର ଅପରାଧ? ଏ ଓଡ଼ିଶାର ମାଆ ଭଉଣୀ ଭାଇ ବନ୍ଧୁ ସାମ୍ବାଦିକ ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେ ମାଆ ମାନେ କେବେ ଅଫିସର ପୁଅକୁ କରନ୍ତୁନି। ଏ ସରକାର ଗୋଟେ ସ୍ଥାଣୁ ସରକାର, ୟାର କିଛି ନାହିଁ, ନିଜ ବୟସ ହେଲା ଆମକୁ ଗୋଟେ ଦେଇପାରୁନି, ତା ବାପ ମାଆର କି ଅବସ୍ଥା ସେ କଥା କ'ଣ ସରକାର ବୁଝିପାରୁନି? ତାଙ୍କର ଯେଉଁ VK ପାଣ୍ଡିଆନ ଯେଉଁ 5T ଅଛି ସେ କ'ଣ କରୁଛି, ସେ ବିଷୟରେ କ'ଣ ପାଇଁ ତଦନ୍ତ କରୁନି? ନବୀନ ପଟ୍ଟନାୟକକୁ ମୁଁ ବାରମ୍ବାର ସମସ୍ତଙ୍କୁ DG PCC ଏବକୁ ଆଉ SPK କଲେକ୍ଟରକୁ ମୁଖ୍ୟମନ୍ତ୍ରୀ କି ତାଙ୍କ ସେକ୍ରେଟେରୀ କି ହୋମ୍ ସେକ୍ରେଟେରୀ ଚିଫ୍ ସେକ୍ରେଟେରୀ ସମସ୍ତଙ୍କୁ ମୁଁ କାଗଜ ଦେଇଛି ଏ ବିଷୟର। କାହିଁ ଆଜି ପର୍ଯ୍ୟନ୍ତ 42 ଦିନ ହେଇଗଲା, ସେ ଜଙ୍ଗଲ ବିଭାଗର ମୋ ପୁଅ ଗୋଟେ ଚାକିରି କରିଥିଲା, ତାଙ୍କର ସାଧାରଣ ମାନବିକତା ଥିବା ନବୀନ ପଟ୍ଟନାୟକର ମାନବିକତା ନାହିଁ? ତା ଜଙ୍ଗଲ ବିଭାଗର ଗୋଟେ କର୍ମଚାରୀ ଯେ ଗୋଟେ OS ଅଫିସର, ସେ କ୍ଲାସ୍ 1 ଅଫିସର, ସିଏ ଆଜିକି 42 ଦିନ ହେଲା ଗଲେଣି, ତାଙ୍କର କ'ଣ ଜଙ୍ଗଲ ଡିପାର୍ଟମେଣ୍ଟର ସେ ମନ୍ତ୍ରୀର କ'ଣ କର୍ତ୍ତବ୍ୟ ନୁହେଁ କି? ତା ବାପ ମାଆକୁ ସନ୍ତରଣ ଦେବାକି ଟିକେ ପଦେ କହିବା, କ'ଣ ପାଇଁ ସେମାନେ ଆମକୁ କହିଲେନି? ସେଠି ମୃତ୍ୟୁକାଳୀନ ଜବାନବନ୍ଦୀ ତାଙ୍କୁ କିଏ ଅଧିକାର ଦେଲା? ଯଦି ବିକ୍ରମ ଆରୋଗ ସମ୍ପୃକ୍ତ ନୁହେଁ, ସେ ତାଙ୍କ ପଦରୁ ଇସ୍ତଫା ଦେଇକି DFO ସସ୍ପେଣ୍ଡ କରନ୍ତୁ, ବିଦ୍ୟାଭାରତୀ ରୁଷିଆକୁ କ'ଣ ପାଇଁ ଆରେଷ୍ଟ କରୁନି? 302 ଦଫାର ଭ୍ୟାଲୁ କ'ଣ? 120 ଦଫାର ଭ୍ୟାଲୁ କ'ଣ? ଇଏ କେଉଁ ସମ୍ବିଧାନରେ ଅଛି? ମୁଖ୍ୟମନ୍ତ୍ରୀ ଏକଥା ବୁଝନ୍ତୁ। ତେଣୁ ଆମକୁ ଅନୁରୋଧ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଯଦି ବିଦ୍ୟାଭାରତୀ ଆଉ ରୁଷିଆ DFO ଆରେଷ୍ଟ ନ କରନ୍ତି, ଆପଣ ଏ କ୍ରାଇମ୍ବ୍ରାଞ୍ଚ ବନ୍ଦ କରିଦେଇକି CBIକୁ ଲେଖିଦିଅନ୍ତୁ, ମୁଁ ଏପ୍ରତି ଆପଣଙ୍କୁ ଅନୁରୋଧ କରୁଛି। ଆଜ୍ଞା, ଆପଣ ଯେଉଁ ଅଭିଯୋଗ ଆଣୁଥିଲେ ଜଙ୍ଗଲ ବିଭାଗର ମନ୍ତ୍ରାଳୟର ଭୂମିକା ରହୁଛି, କ'ଣ ଭୂମିକା ରହୁଛି ଜଙ୍ଗଲ ମନ୍ତ୍ରାଳୟ? ପୁରା ଭୂମିକା ରହିଛି, 10 ବର୍ଷ ହେଲା ସେ ଯେଉଁ DFO ସଂଗ୍ରାମ କେଶରୀ ବେହେରା, ସେ ଗୋଟେ କ୍ୟାରେକ୍ଟରଲେସ୍ IFS ଅଫିସର ହେଇପାରିଥାଏ, ସେ କ୍ୟାରେକ୍ଟରଲେସ୍। ଆନନ୍ଦପୁର ଥିଲା ସେଠି ମାଡ଼ ଖାଇଛି, ରେଡ଼ାଖୋଲ ଥିଲା ମାଡ଼ ଖାଇଛି, କୁଲାପୁରରେ ଥିଲା, ଚାରିଆଡ଼େ ତା ନାଁର କମ୍ପ୍ଲେନ୍। ସିଏ ମନ୍ତ୍ରୀଙ୍କର ଧରମ ପୁଅ, ଇଏ ଟଙ୍କା ସବୁ ଆଦାୟ କରିକି ନେଇକି ମନ୍ତ୍ରୀକି ଦିଏ, ଯଦି ଏ କଥା ସତ୍ୟ ମିଥ୍ୟା ହୋଇଥାଏ, କାରଣ DFO ମନ୍ତ୍ରୀ ତାକୁ ସାଙ୍ଗେ ସାଙ୍ଗେ ତୁରନ୍ତ ସସ୍ପେଣ୍ଡ କରିକି ଆମକୁ ଇଏ କାର୍ଯ୍ୟରେ ସାହାଯ୍ୟ କରନ୍ତୁ, ମୋ ପୁଅକୁ କିଏ ମାରିଲା, କ'ଣ ପାଇଁ ମାରିଲା, ସେ କଥା ମନ୍ତ୍ରୀ ବୁଝନ୍ତୁ।
ମନ୍ତ୍ରୀ ପୁରା ଠାରୁ ମୋର ଧାରଣା ସେ ନିଜେ ସମ୍ପୃକ୍ତ ମନ୍ତ୍ରୀ ରାତି ଅଧର ତାଙ୍କ ପିଏକୁ ଟ୍ରାନ୍ସଫର କରି ଦିଆଗଲା କରିଦେଇକି ଚୁପଚାପ ରହିଗଲେ ସେ ଭି କେ ପାଣ୍ଡିଆନଙ୍କୁ ଅନୁରୋଧ ସେ ଡିଏଫ୍ଓକୁ କ'ଣ ପାଇଁ ସସ୍ପେଣ୍ଡ କରୁନାହାନ୍ତି ସେ ମମତା ପଣ୍ଡାକୁ କ'ଣ ପାଇଁ ସସ୍ପେଣ୍ଡ ସେ ଗୋଟେ ଘଣ୍ଟା କ'ଣ ପାଇଁ ଆମ୍ବୁଲାନ୍ସ ରଖିଲା ପୁଲିସ ଗାଡ଼ିର ବିଦ୍ୟା ଭାରତୀ ଆଉ ମମତା ପଣ୍ଡା ଗଲେ ଆମ୍ବୁଲାନ୍ସର କେହି ନାହିଁ ଆମ୍ବୁଲାନ୍ସର ଅକ୍ସିଜେନ୍ ଦିଆ ହେଇନି ବେଡ୍ ନାହିଁ ପୁରା ଉଲଗ୍ନ ଅବସ୍ଥାରେ ସେଇ ମେଡ଼ିକାଲରେ ତାର ଜୀବଭୋଗ କଟା ହେଇଛି ତାର ସୁପାରୀ କଟା ହେଇଛି ଆମ୍ବୁଲାନ୍ସକୁ ଗୋଟେ ଘଣ୍ଟା ଅଧିକାର କିଏ ଦେଲା ସେ କ'ଣ ପାଇଁ ରଖିଲା ସେ ମମତା ବାନାର୍ଜୀ ତାକୁ ମମତା ପଣ୍ଡା ତାକୁ ସସ୍ପେଣ୍ଡ କରାଯାଉ ସେ ମୋ ପୁଅ ରୁମ୍ରୁ ସବୁ ଟଙ୍କା ପଇସା ଏଟିଏମ୍ କାର୍ଡ଼ ମୋବାଇଲ ଲୁଗାପଟା ସବୁ ସେ ନେଇଯାଇଥିଲା ଆମେ 16 ତାରିଖ ଦେଖିଲା ବେଳକୁ ସେ ଘରେ କିଛି ନାହିଁ ସେ ଯେଉଁ ଓଆଇସିକି ଚାର୍ଜ ଦିଆଯାଇଥିଲା ଇନଭେଷ୍ଟିଗେସନ୍ ଅଫିସର ସେ ବି ପଇସା ଖାଇକି ସେ ଘରର ଚାବିକାଠି ଡିଏଫ୍ଓ ପାଖରେ ଦେଲା 6 ଦିନ କାଳ ଡିଏଫ୍ଓ ପାଖରେ ସେ ଘର ଚାବିକାଠି ରହିଲା ତା ଅଫିସର ଚାବିକାଠି ଡିଏଫ୍ଓ ପାଖରେ ରହିଲା ସେ ସବୁ ପ୍ରମାଣ ନଷ୍ଟ କରିଛନ୍ତି ଏଇଟା ଚାକ୍ଷୁଷ ଇଏ ସେ କ'ଣ ପାଇଁ ଆମକୁ କହିଲେ ରାତିର ଯେ ସେ ଘର ମାଜିଷ୍ଟ୍ରେଟ୍ ସିଲ୍ କରିଛନ୍ତି 16 ତାରିଖ ଯିବା ବେଳକୁ କିଛି ନାହିଁ ସେ ମାଜିଷ୍ଟ୍ରେଟ୍କୁ ମୁଁ ସେଦିନ କ'ଣ ପାଇଁ ଆସିଥିଲେ ତାଙ୍କୁ କିଏ ଡାକିଥିଲା ସେ ତ ଘର ସିଜ୍ କରିନାହିଁ କ'ଣ ପାଇଁ ସେଠିକି ଆସିଥିଲା ମେଡ଼ିକାଲରୁ ତାଙ୍କୁ କିଏ ଡାକିଥିଲା ଜବାନବନ୍ଦୀ ନେବା ପାଇଁ ଜଣେ ଲୋକ ପୋଡ଼ିଯାଇଛି ତାକୁ ଚିକିତ୍ସା ଦରକାର ନା ତାର ମୃତ୍ୟୁକାଳୀନ ଜବାନବନ୍ଦୀ ନେବା ଦରକାର ସେ ମରିଯିବ ବୋଲି ଏମାନେ ଜାଣିଲେ କେମିତି ଆମକୁ କ'ଣ ପାଇଁ ଖବର ଦେଲେନି ଏ ସରକାର ଏ ଜଙ୍ଗଲ ବିଭାଗ ଏ PCCF ଇଏ ପୋଲିସ ଇଏ କ'ଣ ପାଇଁ ଆମକୁ ଦେଲେନି ଆମକୁ ସମସ୍ତଙ୍କୁ ମୁଁ ହାଇକୋର୍ଟରେ କାଠ ଗଡ଼ାକୁ ଟାଣିବି ଆଜ୍ଞା ଏ ଯେଉଁ କ୍ରାଇମ୍ବ୍ରାଞ୍ଚ ତଦନ୍ତ କରୁଛି ଆପଣ ଭାବୁଛନ୍ତି କି ଜଙ୍ଗଲ ବିଭାଗ ମନ୍ତ୍ରାଳୟକୁ ତଦନ୍ତ ପରିସରକୁ ଆଣିପାରିବ ଏବଂ ଯେହେତୁ ଜଙ୍ଗଲ ମନ୍ତ୍ରୀ ରହୁଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ପାୱାରଫୁଲ୍ ମନ୍ତ୍ରୀ ତାଙ୍କୁ ତଦନ୍ତ ପରିସର ଆଣିପାରିବ ବୋଲି କ୍ରାଇମ୍ବ୍ରାଞ୍ଚ ଭାବୁଛନ୍ତି କିଛି ଆମେ ଭାବୁଛୁ ଯେ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର ଯଦି ସେ କ୍ରାଇମ୍ବ୍ରାଞ୍ଚ ଆମକୁ ନ୍ୟାୟ ନ ଦେଇପାରିବ ଯଦି ସେ ମନ୍ତ୍ରୀକୁ ଆରେଷ୍ଟ ନ କରିପାରିବ ବିଦ୍ୟାଭାରତୀକୁ ଆରେଷ୍ଟ ନ କରିବ ଡିଏଫ୍ଙ୍କୁ ଆରେଷ୍ଟ ନ କରିପାରିବ ସେ ଛାଡ଼ିଦେଉ ମୁଖ୍ୟମନ୍ତ୍ରୀକୁ ଆମେ କହିଛୁ ସେ ଏଇଟା CBIକୁ ଦେଇଦିଅନ୍ତୁ ଓଡ଼ିଶାର ପୋଲିସ କ୍ରାଇମ୍ବ୍ରାଞ୍ଚ ଉପରେ ଲୋକଙ୍କର ଭରସା ତୁଟିଗଲାଣି ଆଜି 42 ଦିନ ହେଲା ଗୋଟେ ବାପ କାନ୍ଦୁଛି ତା ମାଆ କାନ୍ଦୁଛି ତା ପୁଅକୁ କେତେ କଷ୍ଟ କରିକି ପାଠଶାଠ ପଢ଼େଇଥିଲା ସେମାନେ ତାକୁ ମାରିଦେଲେ ମୋ ପୁଅର ଦୋଷ କ'ଣ ଥିଲା ଯଦି ସେ ଦୋଷ କରିଥିଲା ତାକୁ ସସ୍ପେଣ୍ଡ କରିଥାନ୍ତେ ତାକୁ କ'ଣ ପାଇଁ ମାରିଲେ ସେଠାରେ ମନ୍ତ୍ରୀ ସମ୍ପୃକ୍ତ DFO ସମ୍ପୃକ୍ତ ବିଦ୍ୟାଭାରତୀ ରୋଷେୟା ମମତା ରାଣୀ ପଣ୍ଡା ତହସିଲଦାର କଲେକ୍ଟର ଆଉ ସେ ମେଡ଼ିକାଲ ଅଫିସର ଏ ସମସ୍ତେ ଏଥିପାଇଁ ଦାୟୀ ଏ ସମସ୍ତଙ୍କୁ ଜବାବ ଦେବାକୁ ପଡ଼ିବ ଆଜ୍ଞା ଆପଣ ଯାହା ପ୍ରଥମରୁ କହୁଥିଲେ ଯେ DFOଙ୍କର ଆଉ ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହେଉ ଏପର୍ଯ୍ୟନ୍ତ ତଦନ୍ତକାରୀ ଟିମ୍ ପଲିଗ୍ରାଫ ଟେଷ୍ଟ କଲେ ଏବଂ ଆପଣ ଯାହା ଆଉ ଗୋଟେ ଅଭିଯୋଗ ଆଣିଥିଲେ ଯେ ମନ୍ତ୍ରୀଙ୍କର ଆଉ DFOଙ୍କର ମୋବାଇଲ ଯାଞ୍ଚ କରାଯାଉ ଏବଂ ତାଙ୍କର PSOଙ୍କର ମୋବାଇଲ ଯାଞ୍ଚ କରାଯାଉ କଲ୍ ସିଡିଆର୍ କରାଯାଉ କ'ଣ କହିବେ ସେ ନେଇ ଆବଶ୍ୟକ ଅଛି ତଦନ୍ତରେ ତଦନ୍ତରେ ନିଶ୍ଚିତ ଆବଶ୍ୟକ ଅଛି ମନ୍ତ୍ରୀର ତା ପୂର୍ବତନ ସଚିବର ଆଉ DFOର ଆଙ୍କ ମୋବାଇଲ ସିଜ୍ କରାଯାଉ ପ୍ଲସ୍ ବିଦ୍ୟାଭାରତୀ ଆଉ DFOଙ୍କର DNA ଟେଷ୍ଟ କରାଯାଉ ଆଉ ତାପରେ ବିଦ୍ୟାଭାରତୀ ରୋଷେୟା ମମତା ପଣ୍ଡା DFOଙ୍କର ଲାଇଟ୍ ଡିଟେକ୍ସନ୍ କରାଯାଉ ତେବେ ଯାଇକି ସତ୍ୟାସତ୍ୟ ଆସିବ ନିଶ୍ଚିତ ନହେଲେ ଇଏ କ୍ରାଇମ୍ବ୍ରାଞ୍ଚ ଉପରେ ଆମର ବିଶ୍ୱାସ ତୁଟିଯିବ ତେଣୁ ଏଇଟା ଯଦି ନ କରନ୍ତି ବା ଆରେଷ୍ଟ ନ କରନ୍ତି 42 ଦିନ ଚାଲିଗଲା ଗୋଟେ ଘରେ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ ଜଣେ 55 ଭାଗ ପୋଡ଼ିଗଲା ସ୍ତ୍ରୀ କହୁଛି ମୁଁ ଜାଣେନି ତେଣୁ ଏଇଠି ତ ହେଲା 302 ଦଫାର ଭାଲୁ କ'ଣ ନବୀନ ପଟ୍ଟନାୟକ ସୌମ୍ୟରଞ୍ଜନଙ୍କ ବାପା ଯାହା ସେ କହୁଛନ୍ତି ଯେ DFO ଖରାପ ପ୍ରକୃତିର ଥିଲେ ଆନନ୍ଦପୁରରେ ମାଡ଼ ଖାଇଥିଲେ ରେଡ଼ାଖୋଲରେ ମାଡ଼ ଖାଇଥିଲେ ୟାରି ମଧ୍ୟରେ ସମସ୍ତଙ୍କ ସମ୍ପୃକ୍ତି ଏଥିରେ ରହୁଛି ତେଣୁ କୋଠି ନା କୋଠି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଆମ ସହିତ ରହିଛନ୍ତି ଆସୋସିଏଟ୍ ଏଡିଟର ଶିବାନନ୍ଦ ଦାସ ଲଗାତାର ଭାବେ ନ୍ୟୁଜ୍ ରୁମ୍ରେ ଅଛନ୍ତି ଶିବାନନ୍ଦ ପୁଣି ଥରେ ଫେରିବି ଆମ ଆପଣଙ୍କ ପାଖକୁ ଶିବାନନ୍ଦ ପୁରା ଶୁଣୁଥିଲେ ଆପଣ ଅବିରାମ ମହାପାତ୍ର ଯାହା ପ୍ରତିକ୍ରିୟା ରଖୁଥିଲେ ପୁରା ବିଭାଗକୁ ସେ କାଠଗଡ଼ାକୁ ଜାଣୁଛନ୍ତି ଆଉ ସେ ବାରମ୍ବାର ଏହା କହୁଛନ୍ତି ଯେ ପୁରା ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିଲା 12 ତାରିଖ ରାତି ସେ ରହସ୍ୟମୟ ରାତିରେ ପ୍ରକୃତରେ ସୌମ୍ୟରଞ୍ଜନଙ୍କୁ ହତ୍ୟା କରାଯାଇଛି ନା କ'ଣ ଘଟିଥିଲା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନି କିନ୍ତୁ ମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚେର ଲମ୍ବିଛି ଆପଣ ଶିବାନନ୍ଦ ଦେଖିବେ ଯେ ପ୍ରଥମରୁ ହିଁ ପୁରା ଘଟଣା ସ୍ପଷ୍ଟ ଯେ 12 ତାରିଖ ରାତିରେ କ'ଣ ହୋଇଥିଲା DFOଙ୍କୁ ଏସ୍କର୍ଟ ଦେଇ ନେଇ ଛାଡ଼ିବା ୟାରି ମଧ୍ୟରେ ବିଳମ୍ବରେ କ୍ରାଇମ୍ବ୍ରାଞ୍ଚ ତଦନ୍ତଭାର ଗ୍ରହଣ କରିବା ତପନ ପଟ୍ଟନାୟକ ଗଜପତି ଏସ୍ସି କ୍ଲିନ୍ ଚିଟ୍ ଦେବା ପୁରା ଘଟଣା ପଛରେ ଆପଣଙ୍କୁ ଲାଗୁନି କି ଗୋଟେ ବଡ଼ ଷଡ଼ଯନ୍ତ୍ର ଆଉ ଅବିରାମ ମହାପାତ୍ର ଯେଉଁ ଅଭିଯୋଗ ଆଣୁଛନ୍ତି ନିହାତି ଏଥିରେ ମଧ୍ୟ ସତ୍ୟାସତ୍ୟ ରହିଛି ଦେଖନ୍ତୁ ନିବେଦିତା ଗୋଟିଏ କଥା ସିଧାସଳଖ କୁହାଯାଇପାରିବ ଅବିରାମ ମହାପାତ୍ର ଯେଉଁ ଅଭିଯୋଗ ଆଣିଛନ୍ତି ନିଶ୍ଚିନ୍ତ ଭାବେ ସଙ୍ଗୀନ ଅଭିଯୋଗ ତାକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱର ସହ ଗ୍ରହଣ କରିବାର ଆବଶ୍ୟକତା ରହିଛି କାରଣ ଯେଉଁ କଥା କହିଛନ୍ତି DFO ସଂଗ୍ରାମ କେଶରୀ ବେହେରା ହେଉଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ଧରମ ପୁଅ
ଅର୍ଥାତ୍ ଯେଉଁ ପିସି କାରବାର କରନ୍ତି ଏବଂ ଯେତେକ ଗାଡ଼ି ଅଟକାଇକି ପଇସା ରୋଜଗାର କରନ୍ତି ସବୁ ପଇସାର ଭାଗ ବିକ୍ରମ କେଶରୀ ଆରୁଖକୁ ଦିଆଯାଏ ବୋଲି ଯାହା ସିଧାସଳଖ ଅଭିଯୋଗ ଆଣିଛନ୍ତି ଅଭିରାମ ମହାପାତ୍ର ଯିଏ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ଏବଂ ତାଙ୍କର କହିବା କଥା ଆଜି ସେ ଯେଉଁ କଥା ଖୋଲିଛନ୍ତି ଅର୍ଗସ ଆଗରେ ସିଧାସଳଖ କହିଛନ୍ତି ଯେ ଦୁଇଟି ଚନ୍ଦନ କାଠର ଗାଡ଼ିକୁ ମଧ୍ୟ ସିଜ୍ କରିଥିଲେ ଯିଏକି ସୌମ୍ୟରଞ୍ଜନ ମହାପାତ୍ର କିନ୍ତୁ ସେ ଗାଡ଼ିକୁ ଖସାଇ ଦେଇଥିଲେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେତେବେଳେ ଡିଏଫ୍ଓ ତହସିଲଦାର ଜିଲ୍ଲାପାଳ ଏବଂ ମନ୍ତ୍ରୀ ଏକାଧିକ ଲୋକଙ୍କ ଯିଏକି ପାୱାରଫୁଲ୍ ଲୋକଙ୍କ ନାଁରେ ଅଭିଯୋଗ ଆସୁଛି ତେଣୁ ରାଜ୍ୟ ସରକାରଙ୍କ ଯେଉଁ ତଦନ୍ତକାରୀ ସଂସ୍ଥା ଅଛି କ୍ରାଇମବ୍ରାଞ୍ଚ ତାଙ୍କୁ ଛୁଇଁପାରିବ ତ ମନ୍ତ୍ରୀଙ୍କ କାର୍ଯ୍ୟାଳୟଙ୍କ ନିକଟକୁ କ୍ରାଇମବ୍ରାଞ୍ଚ ଯାଇପାରିବ ତ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କର ଯିଏ ପାୱାରଫୁଲ୍ ମିନିଷ୍ଟର ଅଛନ୍ତି ବିକ୍ରମ କେଶରୀ ଆରୁଖ ତାଙ୍କ ପାଖ ମାଡ଼ିପାରିବ ତ କ୍ରାଇମବ୍ରାଞ୍ଚ ନିଶ୍ଚିନ୍ତ ଭାବେ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କାରଣ ଯେତେବେଳେ ଏହି ଘଟଣାଟି ଘଟିଛି ସେତେବେଳେ ସେହି ସ୍ଥାନରେ ସେଠିକାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ତହସିଲଦାର ଯାଇଥିଲେ ଯେତେବେଳେ ବଡ଼ ବଡ଼ ଅଧିକାରୀମାନେ ଘଟଣାସ୍ଥଳକୁ ଯାଇଥିଲେ ସେତେବେଳେ ଯେତେବେଳେ ମନ୍ତ୍ରୀଙ୍କ ନାଁ ଅଭିଯୋଗ ଆସୁଛି ଜିଲ୍ଲାପାଳ ବିବାଦକୁ ଆସୁଛନ୍ତି ତହସିଲଦାର ବିବାଦକୁ ଆସୁଛନ୍ତି ତତ୍କାଳୀନ ଏସ୍ପି ବିବାଦକୁ ଆସୁଛନ୍ତି ଖୋଦ୍ ତଦନ୍ତକାରୀ ଅଧିକାରୀଙ୍କ ନାଁରେ ମଧ୍ୟ ଅଭିଯୋଗ ଆସୁଛି ତେଣୁ ଏହି ଘଟଣାରେ କିପରି ଭାବେ ନ୍ୟାୟ ଆସିବ ନିଶ୍ଚିନ୍ତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କାରଣ ଏହା ପୂର୍ବରୁ ମଧ୍ୟ ଅଭିରାମ ମହାପାତ୍ର ପୋଲିସ ଡିଜି ଶ୍ରୀ ଅଭୟଙ୍କୁ ଭେଟ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଭେଟିକି ସ୍ମାରକପତ୍ର ଦେଇଛନ୍ତି ପିସିସିଏଫ୍ଙ୍କୁ ମଧ୍ୟ ସ୍ମାରକପତ୍ର ଦେଇଛନ୍ତି ଏବଂ ସମସ୍ତ କଥା ଭିତରେ ତାଙ୍କର ଗୋଟିଏ ଦାବି ରହିଛି ଏହି ଘଟଣାର ସିବିଆଇ ତଦନ୍ତ କରିବା ଆବଶ୍ୟକତା ରହିଛି କାରଣ ଯେହେତୁ ଏହି ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି ମନ୍ତ୍ରୀଙ୍କ କାର୍ଯ୍ୟାଳୟର ସମ୍ପୃକ୍ତି ରହିଥିବାର ଅଭିଯୋଗ ଆସୁଛି ତେଣୁ ସ୍ୱଚ୍ଛତା ଦୃଷ୍ଟିକୋଣରୁ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ନିଶ୍ଚିନ୍ତ ଭାବେ ସିବିଆଇର ତଦନ୍ତ ଆବଶ୍ୟକତା ରହିଛି କିନ୍ତୁ ଯେଉଁ କଥା କୁହାଯାଉଛି ଯେଉଁ ମୋବାଇଲ୍ କଲ୍ ଯାଞ୍ଚ କରାଯିବା କଥା କୁହାଯାଉଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିକଟରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହୋଇ ରହିଛି ଯେଉଁ ଘଟଣା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ ଏବଂ ଆଜି ଯେଉଁ ଅଭିଯୋଗ ଆଣିଛନ୍ତି ଅଭିରାମ ମହାପାତ୍ର ସିଧାସଳଖ କହିଛନ୍ତି ଯେ ସେମାନଙ୍କ ମୋବାଇଲ୍ କଲ୍ ଯାଞ୍ଚ କରାଯିବା ଦରକାର ଅର୍ଥାତ୍ ମନ୍ତ୍ରୀଙ୍କର ଯିଏ ପୂର୍ବତନ ପିଏସ୍ ଥିଲେ ସିଏ ସିଧାସଳଖ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ସହିତ ରୀତିବତ୍ କଥାବାର୍ତ୍ତା ହେଉଥିଲେ ତେଣୁ ତାଙ୍କୁ ଯଦି ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ତାଙ୍କ ମୋବାଇଲ୍ କଲ୍ ଯଦି ଯାଞ୍ଚ କରାଯିବ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ଯେଉଁ ଅଛନ୍ତି ଜିଲ୍ଲାପାଳ ହୁଅନ୍ତୁ ଡିଏଫ୍ଓ ହୁଅନ୍ତୁ ତହସିଲଦାର ହୁଅନ୍ତୁ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜେରା କରିଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କୁ ଜେରା କରାଯାଇନାହିଁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଦ୍ୟାଭାରତୀ ବିଦ୍ୟାଭାରତୀ ଯିଏକି ଘଟଣାରେ ଯିଏ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ସିଧାସଳଖ ବିବାଦକୁ ଆସିଛନ୍ତି କିନ୍ତୁ କ୍ରାଇମବ୍ରାଞ୍ଚ ଯେତେବେଳେ ଜେରା କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟାଭାରତୀଙ୍କୁ ପାରଳା ଖେମୁଣ୍ଡି ନିଆଯାଇନାହିଁ କିମ୍ବା ମୁହାଁମୁହିଁ ବସାଇ ଜେରା କରାଯାଇନାହିଁ କ'ଣ ପାଇଁ ମୁହାଁମୁହିଁ ବସାଇ ଜେରା କରାଯାଇନାହିଁ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କାରଣ ଗୋଟିଏ କଥା କୁହାଯାଇପାରିବ ଯେତେବେଳେ ପରିବାର ପକ୍ଷରୁ ଏତଲା ଦିଆଯାଇଛି ଏବଂ ଏତଲାରେ ସିଧାସଳଖ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ରୋଷେୟା ଏବଂ ବିଦ୍ୟାଭାରତୀଙ୍କ ନାଁ ନିଆଯାଇଛି ଏବଂ 302 ଦଫା ଲାଗିଛି 120 ବି ଭଳି ସଙ୍ଗୀନ ଅଭିଯୋଗ ଲାଗିଛି କିନ୍ତୁ ସେ ଘଟଣାରେ ଯେପରି ଭାବେ ପୋଲିସ ତଦନ୍ତ କରିବା କଥା ତାର ତଦନ୍ତ କରାଗଲା ନାହିଁ ଯେତେବେଳେ ଘଟଣାର ବେଶ କିଛି ଦିନ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ କରାଯାଉଛି ନିଶ୍ଚିତ ଭାବେ ଏ ଚେର କେଉଁଠି ଲମ୍ବିଛି ଯେଉଁ କଥା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ସିଧାସଳଖ ଲୋକସେବା ଭବନ ପର୍ଯ୍ୟନ୍ତ ଏହାର ଚେର ଲମ୍ବିଥିବାର ଯେଉଁ ଅଭିଯୋଗ ଆସୁଛି ସେହି ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ କି ନାହିଁ ନିଶ୍ଚିନ୍ତ ଭାବେ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ ଶିବାନନ୍ଦ ଆଉ ଗୋଟେ କଥା ମଧ୍ୟ ଆପଣ ଯେମିତି କହୁଥିଲେ ଯେ ଯେଉଁଭଳି ଭାବେ ଜେରା କରାଯାଉଛି ଆପଣ ପ୍ରଥମରୁ ହିଁ ଦେଖନ୍ତୁ ଯେତେବେଳେ ଗଜପତି ଏସ୍ପି ତପନ ପଟ୍ଟନାୟକ ପୁରା କ୍ଲିନ୍ଚିଟ୍ ଦେଇଦେଲେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଜେରା କରାଯାଉଥିଲା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ତାଙ୍କୁ କେଉଁଭଳି ଭାବେ ଏସ୍କର୍ଟ ଦିଆଯାଉଥିଲା ତାଙ୍କୁ ସୁରକ୍ଷିତ ଭାବେ ତାଙ୍କ କ୍ୱାର୍ଟରରେ ଛଡ଼ାଗଲା କାର୍ଯ୍ୟାଳୟ ଡାକି ତାଙ୍କୁ ଜେରା କରାଯିବା ପୁରା ଘଟଣା ପଛରେ ଆପଣଙ୍କୁ ଲାଗୁନି କି ଇଏ ପୁରାପୁରି ସୁରକ୍ଷା ଦିଆଯାଉଛି ଡିଏଫ୍ଓଙ୍କର କାହିଁକିନା ଡିଏଫ୍ଓ ଯଦି ସାମ୍ନାକୁ ଆସୁଛନ୍ତି ଗୋଟିଏ ପରେ ଗୋଟିଏ ତଳୁ ଉପର ଯାଏ ସମସ୍ତେ କାଠଗଡ଼ାକୁ ଆସିବେ ଏକଥା ଅଭିରାମ ମହାପାତ୍ର ଅଭିଯୋଗ ଆଣୁଛନ୍ତି ଏହାରି ବଦଳରେ ଶିବାନନ୍ଦ ଯଦି ଡିଏଫ୍ଓ ଦାୟିତ୍ୱରେ ରୁହନ୍ତି ଯଦି ତାଙ୍କୁ ବଦଳି କରା ନଯାଏ ସସ୍ପେଣ୍ଡ କରା ନଯାଏ ତାହେଲେ ଆପଣଙ୍କୁ ଲାଗୁଛି କି ତଦନ୍ତ ସଠିକ୍ ଦିଗରେ ଯିବ କାହିଁକିନା ବଡ଼ ବଡ଼ ଲୋକଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିସାରିଲାଣି ତେଣୁ ଛୋଟ ଲୋକଙ୍କର ଭୟ ମଧ୍ୟ ରହିଛି ସେମାନଙ୍କ ବିରୋଧରେ କିଛି କହିବା ପାଇଁ
ଦେଖନ୍ତୁ ନିବେଦିତା, ଯେତେବେଳେ ଏ ଘଟଣାରେ ଜିଲ୍ଲାପାଳଙ୍କ ନାଁ ଆସୁଛି, ତହସିଲଦାରଙ୍କ ନାଁ ଆସୁଛି, ଡିଏଫ୍ଓ ଯିଏ ଅଛନ୍ତି ସେଇ ବନଖଣ୍ଡର ଯିଏ ମୁଖ୍ୟ ତାଙ୍କ ନାଁରେ ଅଭିଯୋଗ ଆସୁଛି, ସେତେବେଳେ ସେହି ଅଞ୍ଚଳରେ ଥିବା ତଳତଳିଆ କର୍ମଚାରୀ କିପରି ଭାବେ ଡିଏଫ୍ଓଙ୍କ ବିରୁଦ୍ଧରେ ମୁହଁ ଖୋଲିବେ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେଣୁ ବର୍ତ୍ତମାନ ଯେତେବେଳେ ଘଟଣା ଏତେ ବାଟକୁ ଗଲାଣି, କ'ଣ ପାଇଁ ଯେଉଁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ସୃଷ୍ଟି ହେବା କଥା। କାରଣ ଯେତେବେଳେ ଗୋଟେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆସୁଛି, ତେଣୁ ତାଙ୍କୁ ମଧ୍ୟ ଅନ୍ୟତ୍ର ବଦଳି କରିବାର ଆବଶ୍ୟକତା ରହିଥିଲା, ତାଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ରହିଥିଲା, କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟ କରାନଯାଇ ତାଙ୍କୁ ସେହି ସ୍ଥାନରେ ଥଇଥାନ କରାଗଲା। ଅର୍ଥାତ୍ ଘଟଣା ଘଟିବାରୁ 10 ଦିନ ପର୍ଯ୍ୟନ୍ତ ଯିଏ ଡିଏଫ୍ଓ ଥିଲେ ସଂଗ୍ରାମ କେଶରୀ ବେହେରା, ସିଏ ମୁହଁ ଖୋଲିନଥିଲେ। ପ୍ରଥମ ଥର ସିଏ ଯେତେବେଳେ ପୋଲିସ ଜେରାର ସମ୍ମୁଖୀନ ହୋଇଥିଲେ, ସିଏ ମଧ୍ୟ ତାଙ୍କୁ ସିଧାସଳଖ ପୋଲିସ ଏସ୍କର୍ଟ କରି ନେଇଥିଲା ଏବଂ ସିଏ କୌଣସି ମୁହଁ ଖୋଲିନଥିଲେ ଗଣମାଧ୍ୟମ ଆଗରେ। କିନ୍ତୁ ଦ୍ୱିତୀୟ ଥର ଆପଣ ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଜେରା କରାଯାଇଥିଲା, ସେ ଯେପରି ଭାବେ ଗଣମାଧ୍ୟମ ଆଗରେ ବିଳିବିଳି ହୋଇଥିଲେ ଏବଂ ଯେପରି ଭାବେ ମନ୍ତବ୍ୟ ରଖିଥିଲେ, ନିଶ୍ଚିତ ଭାବେ ତାଙ୍କ ଆଡ଼କୁ କେଉଁଠି ନା କେଉଁଠି ଅଙ୍ଗୁଳି ଉଠିଥିଲା। ତେଣୁ ଯେତେବେଳେ ଡିଏଫ୍ଓଙ୍କ କାର୍ଯ୍ୟଶୈଳୀକୁ ନେଇ ବିବାଦକୁ ଆସିଥିଲେ ଏବଂ ଘଟଣା ଘଟିବା ଦିନ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ, ତହସିଲଦାର ଉପସ୍ଥିତ ରହିଥିଲେ, ଯେତେବେଳେ ଯେଉଁ କୁହାଯାଉଛି ଜମାନବନ୍ଦୀ ଲେଖାଯାଇଥିଲା, ସେ ସମୟରେ ମଧ୍ୟ ନିଜେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା କ'ଣ ପାଇଁ ଡକ୍ଟରଙ୍କ ଚାମ୍ବରରେ ଉପସ୍ଥିତ ରହିଥିଲେ, ନିଶ୍ଚିନ୍ତ ଭାବେ ବଡ଼ ପ୍ରଶ୍ନ ହେବା ସୃଷ୍ଟି କରୁଛି। କିନ୍ତୁ ଅନ୍ୟପକ୍ଷରେ ଦେଖନ୍ତୁ, ଯିଏ ଅଛନ୍ତି ଓଆଇସି ମମତା ପଣ୍ଡା, ମମତା ପଣ୍ଡାଙ୍କୁ ସେଠାକୁ ଯିବାକୁ କିଏ ନିର୍ଦ୍ଦେଶ ଦେଇଥିଲା, କାହା ଅନୁମତିରେ ସେ ଘଟଣାସ୍ଥଳକୁ ଯାଇଥିଲେ? ଶିବାନନ୍ଦ, ଯେତେ ପୋଲିସ ତଦନ୍ତ କରିବ ଏମିତି ଗୋଟିଏ ପରେ ଗୋଟିଏ ନାଁ ସାମ୍ନାକୁ ଆସିବ, ଆଉ ଯେତେବେଳେ ବଡ଼ ବଡ଼ ଅଧିକାରୀଙ୍କ ନାଁ ସାମ୍ନାକୁ ଆସୁଛି, ଗୋଟିଏ କଥା ଯେ ମିଳିମିଶି ଚାପି ଦେବେନି ତ? କାହିଁକି ନା ମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଏଚେର ଲମ୍ବିଛି, ଯାହା ସୌମ୍ୟରଞ୍ଜନଙ୍କ ବାପା ଅଭିଯୋଗ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଦାସ, ଆମ ଆସୋସିଏଟ୍ ଏଡିଟର ମୋ ସହିତ ନ୍ୟୁଜ୍ରୁମ୍ରୁ ଆମ ସହିତ ଯୋଡ଼ିଥିଲେ, ୟା ସହିତ ମନୋଜ ସିମୁଳିଆରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ସୌମ୍ୟରଞ୍ଜନଙ୍କ ବାପାଙ୍କ ସହିତ ଆଲୋଚନା କରିଥିଲେ। ସମୟ ସରିଛି, ବିଗ୍ ବ୍ରେକିଂ ୱେଟ୍ ରଖୁଛୁ, ନମସ୍କାର।